ଭିଡ଼ ଭାଡ଼ ଆଜି ଦେଖିପାରୁଥିବ କେତ୍କି ମାତ୍ରାରେ ଅଛି ଯେ ଆଜି ଦଶରା ମାସର ଲାଷ୍ଟ ଦିନେ ଯେନ୍ଟାକି ଆଜି ରାବଣ ପୋଡ଼ି ହେବା। ଇହାଦେ ଆମେ ଅଛୁଁ ସହଲାରେ ହେଲା। ଆଗ୍କେ ସବୁ ଜିନିଷ ଦେଖିବେ। ଯଦି ଭଲ ଲାଗବାରେ ଲାଇକ୍ ସବସ୍କ୍ରାଇବ୍ ଟେ ଗୋଟେ କରିଦେବେ। ଏଯା ଆମେ ଆସିକିନ ରାବଣ ପୋଡ଼ି ପାସ୍ ଆଉ ଆପଣମାନେ ଦେଖୁଥୁନ୍ ଆପଣଙ୍କୁ ବେଷ୍ଟ ଭ୍ୟୁ ଦେବାର୍କେ ଆମେ ଚେଷ୍ଟା କରମୁ। इनो बम मैंने फिकिए देखो एसबू इलेक्ट्रिक बम मैंने आईटा हो ऑपरेटर। Udah tos siapa nih hari ini?
देख रहे बदन वो माली पूरा पूरा है देखो लो मस्त माली पूरा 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 हाँ फुटा फुटा लाइन लगी थी कहीं आईफोन रो कमाल देखो शॉर्ट से मार ଆମର ଆଡ଼େ ଦେଖିଲା ବୋଲିଆ କରୁଛୁ
ରାବଣ ହେବା ବର୍ତ୍ତମାନ ଲାଗି ଟିକେ ରହୁଛେ ତାର କଲଜା କୁଞ୍ଚି ପହଞ୍ଚିଲେ ସିନା କଲେ ଭିଡ଼ରେ ବାବୁ